ମୁଇଁ ପରେଶ ବିଶ୍ୱାଲ, ମୋର ଗାଁଟା ହେଉଛି ଆଗଲପୁର। ଆଜି ମୁଇଁ ଦୁଇପହରେ 1:30 ବଜେ ଆଡ଼େ ଆଗଲପୁର ସୋସାଇଟିକି ଯାଇଥିଲି ମୋର ପେଡ଼ି ରେଜିଷ୍ଟ୍ରେସନ ଫର୍ମ କଲେକ୍ଟ କରିବା ଲାଗି। ତାର ଫାଇନାଲ ଡେଟ୍ଟା ଅଛି ବୋଧେ 15 ତାରିଖ ବୋଲି। ତ ଯେତେବେଳେ କଲେକ୍ଟ କରି ଯାଇଥିଲି ସେନୁ ଆଉଟସୋର୍ସିଂ ପିଲାମାନେ ବସିଥିଲେ, ସବୁ କହିଲେ ଫର୍ମଟେ ଦିଅ। ସେମାନେ କହିଲେ ସରି ଯେ ଜେରକ୍ସ ଦୋକାନ ନେଇଯାଅ ବୋଲି। ମୁଁ ବାର ବାର ତାହାକୁ କହିଲି ଯେ ଆପଣ ଯେହେତୁ ଡେଟ୍ ନେଇ ସରି ଆଜ୍ଞା ରେଜିଷ୍ଟ୍ରେସନ ଡେଟ୍ଟା ଅଛି, ତାହେଲେ ଆପଣମାନେ ଫର୍ମ ରଖିବା କଥା ଦଉନ ବୋଲି। ସେମାନେ କହିଲେ ବାର ବାର ନେଇ ବାହାରେ ମିଳୁଛି, ଜେରକ୍ସ ସେମାନେ ନେଇଛନ୍ ବୋଲି। ମୋତେ ଟିକେ ଖରାପ ଲାଗିଲା, ତ ମୁଇଁ ଫେର୍ ଆମର ସେକ୍ରେଟେରୀ କଲ୍ କଲି ଆଜି ଆଜ୍ଞା ପିଲାକୁ ନେଇକରି। ସେ ଆଜ୍ଞା ବି କହିଲେ ହଁ ସରି ଯେ ବାହାରେ ନେଇଛନ୍ ବୋଲି। ଯଦି ଡେଟ୍ ନେଇ ସରିବ ଫର୍ମ ସରିଯାଉଛି ତ ସେମାନେ କେନ୍ ପ୍ରକାର ଅସୁବିଧା ହେଉଛନ୍? ଏଇଟା ସବୁ ଯଦି ବାହାରୁ କଲେକ୍ଟ କରିବେ କାଁ କରି ଆପଣମାନେ ରଖୁଛନ୍? ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ହେଇକି ସେ ଟାଇମ୍ରେ ଯଦି ସରିଯାଉଛି, ଟାଇମ୍ ତା ନୁହେଁ ପୁରା ସରିଯାଉଛି, ତ ଆପଣମାନେ ଏଇ ଜିନିଷର ଅସୁବିଧା ଏଇଟା ଏଇ ଟାଇପ୍ର ବିହେଭିଅର୍ ନାଇଁ ହେବାର କଥା।